ଗୋଟେ ମାଇଥୋଲୋଜିକାଲ ଷ୍ଟୋରି ଶୁଣ ଫାଷ୍ଟ। ଗୋଟେ ଗାଁରେ ଗୋଟେ ବହୁତ ବଡ଼ ଦାନବ ରହୁଥିଲା ଆଉ ସିଏ ସେ ଗାଁରେ ଥିବା ଲୋକମାନଙ୍କୁ ବହୁତ ହଇରାଣ କରେ। ସେ ଗାଁରେ ଥିବା ଲୋକମାନେ ସେ ଦାନବ ସହିତ ଲଢ଼ିବା ପାଇଁ ଚିନ୍ତା ବି କରିପାରନ୍ତିନି, କାରଣ ସିଏ ସାଇଜରେ ବଡ଼ ଏବଂ ଗାଁ ଲୋକମାନେ ସବୁ ଛୋଟ ଛୋଟ। ଦିନେ ସେ ଗାଁକୁ ଗୋଟେ ବହୁତ ଚାଲାକ ଆଉ ସାହସୀ ପିଲା ଆସିଛି। ସେ ଗାଁରେ ଲୋକମାନଙ୍କୁ ନିର୍ଦ୍ଦେଶ ଦେଇଛି ସମସ୍ତେ ମିଶିକି ଏକା ସାଙ୍ଗରେ ସେ ଦାନବଟାକୁ ଲକ୍ଷ୍ୟ କରିକି ତୀର ମାରିବା ପାଇଁ। ଏବଂ ଯେହେତୁ ସେ ସାଇଜରେ ବହୁତ ବଡ଼ ସେ ଦାନବଟା, ତେଣୁ ଲୋକମାନଙ୍କୁ ତୀର ଲକ୍ଷ୍ୟ କରିବା ପାଇଁ ଅସୁବିଧା ହେବନି ଏବଂ ସେ ସେ ଲୋକ ଅସୁରକୁ ମାରିବା ପାଇଁ ଅସୁବିଧା ହେବନି। ଏବଂ ଏମିତି କରିକି ଗାଁ ଲୋକମାନେ ସେ ଅସୁରଠୁ ମୁକ୍ତି ବି ପାଇଛନ୍ତି। କହିବା କଥା ହେଉଛି, ଆମ ଲାଇଫ୍ର ପ୍ରୋବ୍ଲେମ୍ସ ଆମର ପ୍ରକୃତ ଶତ୍ରୁ ନୁହେଁ, ବରଂ ସେ ପ୍ରୋବ୍ଲେମ୍ସକୁ ନେଇକି ଆମର ଆମେ ମାଇଣ୍ଡରେ ଯାହା ଦୃଷ୍ଟିକୋଣ ରଖନ୍ତି, ସେଇଟା ହେଉଛି ଆମର ପ୍ରକୃତ ଶତ୍ରୁ। ତ ନେକ୍ସଟ ଟାଇମ୍ ତୁମେ କେବେ କେଉଁ ପ୍ରୋବ୍ଲେମରେ ପଡ଼ିଲେ, ସେ ପ୍ରୋବ୍ଲେମକୁ ତୁମର ଦୁର୍ବଳତା ନୁହେଁ, ବରଂ ତୁମର ସବୁଠୁ ବଡ଼ ଶକ୍ତି ବୋଲି ଭାବିବା ଦରକାର।